କଥା କ'ଣ କି, ଦେଖିବେ ଆଜି ବହୁ ପିଲା ଯେଉଁମାନେ ବେଶୀ ପାଠଶାଠ ପଢ଼ୁଛନ୍ତି, ସେମାନେ ବିଦେଶ ପଳାଉଛନ୍ତି। ଆମ ବେଳେ ଆମେ ଯେଉଁମାନେ ଗାଁରେ ଥିଲୁ, ଯେତେବେଳେ ପାଠଶାଠ ପଢ଼ୁଥିଲୁ, କଟକ ଆସୁଥିଲୁ, ଭୁବନେଶ୍ୱର ଆସୁଥିଲୁ। ତାପରେ କଟକ, ଭୁବନେଶ୍ୱର ଯେଉଁମାନେ ଅଛନ୍ତି, ତାଙ୍କ ପିଲା ବର୍ତ୍ତମାନ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀରେ ଯେଉଁମାନେ ରହିଗଲେଣି ବା ଭୁବନେଶ୍ୱରରେ ଯେଉଁମାନେ ରହିଗଲେଣି, ତାଙ୍କର ବି ପିଲାମାନେ ସବୁ ଆମେରିକା, ଇଂଲଣ୍ଡ, ଅମୁକ ସମୁକ ସମୁକ ସବୁ ଗଲେ ପଳେଇ। ତେଣୁ ଆମ ବେଳେ ଆମ ବାପା ମା' ମାନେ ଗାଁରେ ପଡ଼ି ରହୁଥିଲେ, ଗାଁର ମାଟି କାମୁଡ଼ି ରହୁଥିଲେ। ବର୍ତ୍ତମାନ ଦେଖିବେ ଭୁବନେଶ୍ୱରରେ ଅଧିକାଂଶ, କଟକରେ ଅଧିକାଂଶ, କଟକରେ ଟିକେ କମ୍, ଭୁବନେଶ୍ୱର ଅଧିକାଂଶ, ଯେଉଁଠି ଘର ଗୁଡ଼ିକ ଅଛି, ବୁଢ଼ା ବୁଢ଼ୀ ଦୁଇ ଜଣ ଲେଖା ଅଛନ୍ତି, ପାଖରେ ପୁଅ ନାହିଁ କି ଝିଅ ବି ନାହିଁ କୁଆଡ଼େ। ପିଲାମାନେ, ବାପା ମା' ମାନେ ବହୁ ଗର୍ବର ସହ କହୁଛନ୍ତି, ମୋ ପୁଅ ଆଜି ଆମେରିକାରେ ଅଛି। କେତେ ପାଉଛି ଜାଣିଛ? 3,50,000 ଟଙ୍କା ଘରକୁ ପଠାଉଛି, ଏତେ ଲକ୍ଷ ଟଙ୍କା ପାଉଛି, ମାସକୁ 15 ଲକ୍ଷ ଟଙ୍କା ରୋଜଗାର କରୁଛି। ସମସ୍ତେ, ମୋ ଜୋଇଁ ଅଛି ଆମେରିକାରେ, ମୋ ଝିଅ ଅଛି ସୁଇଜରଲ୍ୟାଣ୍ଡରେ, ମୋ ଆର ସାନ ପୁଅ ଅଛି ଲଣ୍ଡନରେ, ଏ କଥା କହିକିରି ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ କି ଦୁଃଖରେ, କି ଯନ୍ତ୍ରଣାରେ ରହୁଛନ୍ତି, ଆପଣ ନ ଦେଖିଲେ କଳ୍ପନା କରିପାରିବେନି। ବୟସ ହେଇଗଲେ ସମସ୍ତଙ୍କର ଇଚ୍ଛା ହୁଏ ଟିକେ ନାତି ନାତୁଣୀ ସହିତ ମିଶିବା ପାଇଁ। ଯେଉଁ ନାତି ନାତୁଣୀ ସହିତ ମିଶିବା ପାଇଁ ସେମାନେ ଦେଖିପାରୁନା। ଆମେ ଯେତେବେଳେ ପ୍ରଥମେ ଆସିଲା, ଟିଭି ଆସିଲା 1982 ମସିହାରେ, ମୁଁ ଦେଖିଛି ଟିଭି ଦେଖିବା ପାଇଁ କାହା ଘରେ ଯଦି ଟିକେ ଟିଭି କିଏ କିଣିଲା, ଗାଁରେ ଛୁଆ ଯାକ ଯାଇକିରି ଗଦା ହେବେ, ଝରକା ବାଟେ ଗଳିକିରି ଚାହିଁବେ ଟିଭିଟା କେମିତି କେମିତି ଚାଲୁଛି। ଏଠି ଠିକ୍ ସେମିତି ରିକ୍ସାବାଲାର ପିଲା ଯଦି ଖେଳୁଛନ୍ତି ବାଟରେ, ରାସ୍ତା କଡ଼ରେ କେଉଁଠି ଖେଳୁଛନ୍ତି, ବୁଢ଼ାବୁଢ଼ୀ ସନ୍ଧ୍ୟାବେଳେ ବୁଲିବାକୁ ଯାଇଥିବେ କି ସକାଳେ ବୁଲିବାକୁ ଯାଇଥିବେ, ଥଣ୍ଟେଇକି ଚାହୁଁଛନ୍ତି ଛୁଆ କେମିତି ଖେଳୁଛନ୍ତି, କେମିତି ହସୁଛନ୍ତି, କେମିତି ଚିଡ଼ଉଛନ୍ତି ପରସ୍ପରକୁ, କେମିତି ପରସ୍ପରକୁ ମାରୁଛନ୍ତି, କେମିତି ଡେଉଁଛନ୍ତି, କି ଆନନ୍ଦ ସେଥିରେ। କିନ୍ତୁ ନିଜ ନାତି ନାତୁଣୀଙ୍କର ସେଇ ପ୍ରକାର ଖେଳାଲୀଳା ଦେଖିବା ପାଇଁ ତାଙ୍କର ସେ ସୁଯୋଗ ନାହିଁ। ଯଦି ଦେଖୁଛନ୍ତି, ଅତି ନିକୁଚ୍ଛାରେ କହୁଛନ୍ତି, ଆମେ ଦେଖିଲୁ, ଭିଡ଼ିଓ କଲ୍ କରିଥିଲା ଆଜି ନାତି ଆମର, ଓଫ୍ କି ବଢ଼ିଆ କହିଲାଣି ଇଂଲିଶ ତ, କହିଯାଉଛି କୁଆଡ଼େ କ'ଣ, ବାଃ, ଖୁସି ହେଉଛନ୍ତି ସେତିକି। ସେ ଖୁସି ପ୍ରକୃତରେ ମୁହଁରେ ଖୁସି, ପେଟ ଭିତରେ ଖୁସି ନୁହେଁ। ଯେଉଁମାନେ ପାଠ ପଢ଼େଇଛନ୍ତି, ପାଠ ପଢ଼େଇକିରି ପୁଅକୁ ଆଶା କରିଛନ୍ତି ପୁଅ ମୋର ମଣିଷ ହଉ, ମଣିଷ ହେବାର ଅର୍ଥ କ'ଣ ଏଇଆ? ବାପା ମା ଏଇଠି ପଢ଼ିଥିବେ, ସେଠି ଚାଲିଗଲେ ପୁଅ। ଆଜିକାଲି ଅଧିକାଂଶ ବାପା ମା କହୁଛନ୍ତି, ନାଇଁ ନାଇଁ, ଆମେ ନିର୍ଭର କରୁନୁ, ଆମେ ଚାହୁଁ। କିନ୍ତୁ ଭିତରେ ତାଙ୍କ ଭିତରେ ବହୁତ ରହୁଛି ଖେଦ, ବହୁତ ରହୁଛି କୋହ ଯେ ପୁଅ ମୋର ସେଠି ପଳେଇଗଲା, ଆମେ ହୁଏତ ମଲାବେଳେ ପାଣି ଟୋପାଏ ଆମ ତୁଣ୍ଡରେ ଦେବା ପାଇଁ ପୁଅ ନଥିବ କି ବୋହୂ ନଥିବେ। ଥରେ ଜଣେ ଭଦ୍ରଲୋକ ମୋତେ କହିଲେ, ଆସି କହିଲେ, ଆପଣ ତ ଲେଖକ ଲୋକ, ଆପଣ ଟିକେ ପୁଅକୁ ମୋର କହିଲେ, ସେ ଆସୁନି କାହିଁକି? ଆଜିକି 4 ବର୍ଷ ହେଲା ଆସିନି, ଆମେ ବୁଢ଼ାବୁଢ଼ୀ ଏଠି ପଡ଼ି ରହିଛୁ। ମୋତେ ବି ଖରାପ ଲାଗିଲା। ମୁଁ ସେ ପୁଅ ପାଖକୁ ଫୋନ୍ କଲି। ପୁଅ ଯାହା କହିଲା, ମୋର ସମ୍ପୂର୍ଣ୍ଣ ମୋ ମାନସିକତା ବଦଳିଗଲା। ଆପଣମାନେ ବି ମୋତେ ଭାବିବେ, ଯେଉଁ ପୁଅମାନେ ଯାଇକି ରହୁଛନ୍ତି, ବିଦେଶରେ ରହିଯାଉଛନ୍ତି, ଏମିତିକି ଆମେରିକା ତ ଦୂରର କଥା, ଦିଲ୍ଲୀରେ, ବମ୍ବେରେ, କଲିକତାରେ ରହିଯାଉଛନ୍ତି, ସେମାନେ ପ୍ରାୟ ବାପା ମାଆଙ୍କୁ ଏତେ ପଚାରୁନାହାନ୍ତି। କେବେ କେମିତି ଆସିଲେ 2 ବର୍ଷ, ବର୍ଷେ, 4 ବର୍ଷରେ ଆସୁଛନ୍ତି, ନହେଲେ ନାହିଁ। କିଏ ଯଦି ଅତି ଭଲ ପିଲା ହେଇଛି, ସେ ବର୍ଷକୁ ଥରେ ଦୁଇଥର ଆସିଲା, କିନ୍ତୁ ଆସୁନାହାନ୍ତି। ଏବଂ ସେଥିରେ ପ୍ରକୃତରେ ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ଆଜିକାଲି ସିନିୟର ସିଟିଜେନ୍ କୁହାଯାଉଛି, ଯେଉଁମାନେ ବୟସ୍କ ଲୋକ ଘରେ ପଡ଼ି ରହିଛନ୍ତି, ସେମାନଙ୍କ ଭିତରେ ବହୁତ ଦୁଃଖ ରହୁଛି, ବହୁତ ଯନ୍ତ୍ରଣା ରହୁଛି, ଆମ ପୁଅ ଆମକୁ ପଚାରିଲାନି। ଏବଂ ସାଧାରଣତଃ ସମାଜର ସମସ୍ତଙ୍କର ସହାନୁଭୂତି ଯିବ ବୁଢ଼ାବୁଢ଼ୀଙ୍କ ପାଇଁ ଯେ ପ୍ରକୃତରେ ପୁଅଟା ଗୋଟା ଅମଣିଷଟା ହେଇଗଲା, ଏ ବାପା ମାଆଙ୍କୁ ପଚାରିଲାନି, ଟଙ୍କା ପଇସା ରୋଜଗାର କରି ସିଆଡ଼େ ଭାର୍ଯ୍ୟାକୁ ଧରିକି ରହିଲେଣି, ଆମେରିକାରେ ରହିଲାଣି, ଇଂଲଣ୍ଡରେ ରହିଲାଣି, କିଛି ପଚାରୁନି କି ଆସୁନି। ବାପା କାହିଁକି ଏତେ ଘର ଦ୍ୱାର କରିଥିଲା, ଏତେ ଜମିବାଡ଼ି କରିଥିଲା, ଏତେ କୋଠା କରିଥିଲା, କ'ଣ ପାଇଁ, କାହା ପାଇଁ କରିଥିଲା? ଏ ଅମଣିଷ ପୁଅ। ଯେଉଁ ଯେଉଁ କଥା ଅଛି, ପୁଅ ଯଦି ଯୋଗ୍ୟ ହେବ ସଞ୍ଚିବୁ, ଧନ ସଞ୍ଚିବୁ କାହା ପାଇଁ? ପୁଅ ଯଦି ଅଯୋଗ୍ୟ ହେବ, ଧନ ସଞ୍ଚିବୁ କାହା ପାଇଁ? ଏ ପୁଅଟା ଯୋଗ୍ୟ ହେଲା ବୋଲି ସେ ଆମେରିକାରେ ରହିଲା, ଏ ଧନ ଗୁଡ଼ା ଏଠି କ'ଣ ହେବ? ତେଣୁ ଏଇ ଯେଉଁ କଥା ଆସୁଛି, ସମସ୍ତଙ୍କର ସହାନୁଭୂତି ଆସୁଛି ବାପା ମାଆଙ୍କ ପାଇଁ, ବୁଢ଼ାବୁଢ଼ୀଙ୍କ ପାଇଁ। କିନ୍ତୁ ମୁଁ ଯେତେବେଳେ ପୁଅଠାରୁ ଏ କଥା ଶୁଣିଲି, ସମ୍ପୂର୍ଣ୍ଣ ଭାବେ ମୋର ମତ ପରିବର୍ତ୍ତନ ହେଇଗଲା, ମୋର ମନ ବଦଳିଗଲା। ପୁଅ କହିଲା, ମଉସା, କାହିଁକି ମୁଁ ଗାଁକୁ ଯିବି? ବାପାଙ୍କ ପାଖକୁ କାହିଁକି, କ'ଣ ପାଇଁ ଯିବି? ମୁଁ ଭୁବନେଶ୍ୱର କ'ଣ ପାଇଁ ଯିବି, ମୋତେ କହୁନାହାନ୍ତି। ମୁଁ ଯେତେବେଳେ ଛୁଆଟିଏ ହେଇଥିଲି, ମୁଁ ଜାଣିନି ମା କୋଳ କ'ଣ ଜାଣିନି। ଆମ ଚାକରାଣୀ କୋଳରେ ମୁଁ ବଢ଼ିଲି। 3 ବର୍ଷ ନ ହଉଣୁ ମୋତେ ପ୍ଲେ ସ୍କୁଲକୁ ପଠାଇଦେଲେ। ତାପରଠୁ ଆରମ୍ଭ ହେଲା ମୋର ହଷ୍ଟେଲରେ ରହିବା ଆରମ୍ଭ ହେଲା। ହଷ୍ଟେଲରେ ରହି ରହିକିରି ମୁଁ ଏମିତି ଇଞ୍ଜିନିୟରିଂ ପାସ୍ କରିଗଲି ହଷ୍ଟେଲରେ ରହିକିରି। ବାପା ବୋଉଙ୍କ ସହିତ ବର୍ଷକୁ ଥରେ ଦୁଇଥର ଦେଖାହେବ, ଛୁଟିରେ କେତେବେଳେ ଯିବି, ନହେଲେ ନାହିଁ। ଗଲେ ମଧ୍ୟ ବାପା ତାଙ୍କ କାମରେ ବ୍ୟସ୍ତ, ଅଫିସରୁ ଫେରିବେ ରାତି 10ଟା ବେଳେ, ବୋଉ ବି ଫେରିବେ ରାତି 8ଟା 9ଟା ବେଳେ। ତେଣୁ ମୋର କାହା ସହିତ ସମ୍ପର୍କ, ବାପା ବୋଉଙ୍କ ସହିତ ତ କେବେ ଥରେ ମନ ଖୁସିରେ କଥାବାର୍ତ୍ତା କରିବା ପାଇଁ ସମୟ ପାଇନି। ମୁଁ ଯାଇକି କ'ଣ ଗପିବି, କେଉଁ କଥା ଗପିବି? ପିଲାବେଳ କଥା ଗପିବି? କେଉଁଠି ବାପା ବୋଉଙ୍କ ସାଙ୍ଗରେ ଖେଳିଛି ବୁଲିଛି ଗପିବି ଯାଇକିରି? ଯେତେବେଳେ ବାପା ବୋଉ କେତେବେଳେ ସମୟ ପାଇବେ, ଛୁଟିରେ କେତେବେଳେ ବୁଲିଯାଆନ୍ତି, ଗଲାବେଳକୁ ହୁଏତ ଏପଟରେ ମୋର ଛୁଟି ନଥିବ, ତାଙ୍କର ଛୁଟି ନଥିବ, ବାପାଙ୍କର ଛୁଟି ଥିଲେ ବୋଉର ଛୁଟି ନଥିବ, ବୋଉର ଛୁଟି ନଥିଲେ ବାପାଙ୍କର ଛୁଟି ନଥିବ, ବାପା ବୋଉଙ୍କର ଛୁଟି ଥିଲେ ମୋର ଛୁଟି ନଥିବ। ତେଣୁ ଆମେ ତିନି ଜଣ ପରିବାରର ତିନି ଜଣ ଲୋକ ଆମେ ଏକାଠି ହେଇପାରୁନୁ କେବେ ହେଲେ। ମୋର ଯେଉଁ ଭଉଣୀଟା ଥିଲା ତା ମଧ୍ୟ ତାକୁ ମଧ୍ୟ ସେ ହଷ୍ଟେଲରେ ରଖିଲେ। ତେଣୁ କାହାକୁ ଯିବି, କ'ଣ କହିବି, ବାପାଙ୍କୁ କ'ଣ କହିବି? ବାପା ପିଲାବେଳ କଥା ମନେ ପକାଇଲେ ବହୁତ ହସିଥାନ୍ତି, ଖେଳିଥାନ୍ତି, ଖୁସି ହେଇଥାନ୍ତି। ଯେଉଁମାନଙ୍କ ସହିତ ମୁଁ ପିଲାବେଳ କଟେଇଛି ସେମାନେ ମୋର ସାଙ୍ଗ, ସେମାନେ ମଧ୍ୟ ସ୍କୁଲରୁ ପାସ୍ କରି ସିଏ କିଏ କୁଆଡ଼େ ରହିଲେ ତାର ଠିକଣା ନାହିଁ। ଶେଷକୁ ଶେଷ ଜୀବନରେ ଯେଉଁ ଶେଷ କଲେଜ ଜୀବନରେ ଯେଉଁ ସାଙ୍ଗ ଦୁଇ ଚାରି ଜଣ ଥିଲେ, ସିଏ କାହା ସହିତ ଏଠି ଦେଖା ହେଉଛି, ଭେଟ ହେଉଛି, ଆମେ କଥାବାର୍ତ୍ତା ହେଉଛୁ। ତେଣୁ ଯାଇକରି ବାପାଙ୍କ ସାଙ୍ଗରେ କ'ଣ ଗପିବି? ମୁଁ ଯାଇକରି ବରଂ ବାପା ବ୍ୟସ୍ତ ହେବେ, ମୁଁ ବ୍ୟସ୍ତ ହେବି। ମୁଁ ଯାଇକରି ବନ୍ଧୁଙ୍କ ଭଳି ବସିବି, ବାପା ମୋତେ ବନ୍ଧୁଙ୍କ ଭଳି ବସିବେ। ବାପାଙ୍କୁ ପଚାରିଲି, ମୁଁ କହିଲି ଆପଣ ଯାଉନାହାନ୍ତି ଆମେରିକା, ପୁଅ ପାଖରେ ରହୁନାହାନ୍ତି? ନା, କାହିଁକି ଯିବି, ଯାଇଥିଲି ଥରେ ଯେ ସିଏ ତ ଗଲା, ପୁଅ ତ ଗଲା ଚାକିରି କି ବୋହୂ ତ ଗଲା ଚାକିରି, ମୁଁ କ'ଣ ସେଠି ବସିକିରି ଖାଲି ଟିଭିଟାକୁ ନେଇକି ବସିଥିବି? ସେ ଘର ଭିତରେ ବସି କ'ଣ କରିବି? ମୁଁ ଯାଇଥିଲି 6 ମାସ ପାଇଁ, 15 ଦିନ ରହିପାରିଲିନି, ପଳେଇ ଆସିଲି। ମୁଁ କହିଲି ଆଉ ଯଦି 15-20 ଦିନ ରହିବି ଏଠି ପାଗଳ ହେଇଯିବି। ତେଣୁ ଭାବନ୍ତୁ ଦେଖି, ଯେଉଁମାନେ କହୁଛନ୍ତି ଯେ ଆମେ ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦରେ ଅଛୁ, ସେ ଆନନ୍ଦର କିଛି ଅର୍ଥ ନାହିଁ, ଖୁସିର କିଛି ଅର୍ଥ ନାହିଁ। ପିଲାଙ୍କୁ ଯେଉଁମାନେ ମଣିଷ କରିଛନ୍ତି, ଦେଖନ୍ତୁ ଛୋଟ ଛୁଆଟେ ପ୍ରକୃତରେ ଏଇ କେଉଁ ଅବସ୍ଥାକୁ ଆମର ସମାଜ ଆସିଲାଣି। ଛୋଟ ଛୁଆଟା ଜନ୍ମ ହେଲେ ଯେତେବେଳେ ଆମ ମା କୋଳରେ ଜାକିକିରି ଶୋଉଥିଲା, କୋଳରେ ପିଲାଟାକୁ ଯେତିକି ଜାକିକିରି ଶୋଇବ ମା, ଯେତିକି ଜାକିକିରି ଧରିବ, ତା'ର ଫିଲିଂ ଅଫ୍ ସିକ୍ୟୁରିଟି ଗୋଟେ କୁହାଯାଏ, ସେ ତା ନିଜକୁ ନିଜେ ଅଭୟ ପ୍ରଦାନ କରିବ ମା, ତା'ର ଭୟ କେଉଁଠି ରହିବନି, ତା'ର ବ୍ୟକ୍ତିତ୍ୱ ବଢ଼ିବ। କେଉଁଠି ବଢ଼ୁଛି ସେଇଟା ହେଉଛି? ଆପଣ ଭାବିଲେ ଦେଖି, ଆପଣ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ବର୍ତ୍ତମାନ ପିଲା କହୁଛନ୍ତି, ନାତି ପଚାରୁଛି ଜେଜେକୁ, ଜେଜେ ତୁମେ ଗଲଣି ଉଡ଼ାଜାହାଜରେ ଗଲଣି? ଜେଜେ କହୁଛନ୍ତି, ହେ ଉଡ଼ାଜାହାଜରେ କ'ଣ ଯିବି? ଜେଜେ ପଚାରୁଛନ୍ତି, ତୁ କେବେ ଶଗଡ଼ରେ ଯାଇଛୁ? ନା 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 ରେ, ଶଗଡ଼ର ମଜା କେଉଁଠି ଉଡ଼ାଜାହାଜରେ ଅଛି? ରାତିରେ ଯାଉଥିବ, ଜହ୍ନ ପଡ଼ିଥିବ, ଶଗଡ଼ିଆ ଗୀତ ବୋଲୁଥିବ, ବଳଦଙ୍କର ଘଣ୍ଟି ଘାଉଡ଼ି ବାଜୁଥିବ, କି ମଜା, ଓଫ, ପବନ ସୁଲୁସୁଲୁ ବହୁଥିବ। ତମ ଉଡ଼ାଜାହାଜରେ ସେୟା ଅଛି? ତମେ ତ ଭୁଁ କିନି ଗଲ, ଓହ୍ଲେଇ ପଡ଼ିଲ, ସରିଲା କାମ। ସେଥିରେ କ'ଣ ଅଛି, କି ଆନନ୍ଦ ଅଛି? ପ୍ରକୃତରେ ବର୍ତ୍ତମାନର ପିଢ଼ି ଜାଣିପାରିବେନି ସେତେବେଳେ କି ଆନନ୍ଦରେ କି ଖୁସିରେ ଥିଲା, କି ଜୀବନ ଥିଲା ସେତେବେଳେ। ଏଇଟା କ'ଣ ଜୀବନ ବର୍ତ୍ତମାନ ଅଛି? କି ବ୍ୟସ୍ତତା ଭିତରେ କଟୁଛନ୍ତି, ସମୟ କାହାର କିଛି ନାହିଁ। ବର୍ତ୍ତମାନ ଯେଉଁମାନେ କହୁଛନ୍ତି ୱାହ ଆମେ ହୋଟେଲରେ ଆଜି ଖାଇଲୁ, 3000 ଟଙ୍କା ବିଲ୍ ଦେଇକରି ବସିଲୁ, କି ଖାଇଛ? ସେତେବେଳେ ତ ଯେଉଁ ଆମ ଶାଗ ପଖାଳ ଖାଉଥିଲ, ସେଇ ଶାଗ ପଖାଳକୁ ବର୍ତ୍ତମାନ ହୋଟେଲରେ ଖାଇକି 3000 ଟଙ୍କା ବିଲ୍ ଦେଉଛ। କ'ଣ ନା ଆମେ ଖାଇଲୁ, ଭଲ ଖାଇଦେଲୁ। କି ଭଲ ଖାଇଥିଲ? ମୋ ଶ୍ରୀମତୀ ମୋତେ ଥରେ କହିଲେ, ତୁମେ ତ ଏତେ ଗରିବ ଲୋକ ଥିଲ, ତୁମେ କ'ଣ ଖାଇବାକୁ ପାଉଥିବ? ମା ପୁଅ ଦୁଇ ଜଣ ଥିଲେ, ବିଧବା ମାଆକୁ ତୁମେ ଥିଲ, ତୁମର ତ ଜମାଟି ନଥିଲା, କ'ଣ ଖାଇବାକୁ ଥିବ? ମୁଁ କହିଲି ଆରେ ଖାଇବାକୁ ନଥିଲା, ତୁମେ ତୁମ ପୁଅକୁ କ'ଣ ଦେଉଛ? ସେ କ୍ଷୀର ଆଣି ଦେଉଛ ଯେ କହୁଛି ସେ ପାଣି ମିଶାଇଲାଣି, ପରିବା ଆଣି ଦେଉଛ ଯେ କହୁଛି ତାର ଔଷଧ ପଡ଼ିଲାଣି, କ'ଣ ଖାଉଛ ତୁମେ? ଘିଅ ଟିକେ ପାଉଛ ପାଉନ, କୁକୁଡ଼ା ଯେଉଁଟା କହୁଛ ସେଇଟା ଗୋଟେ ବ୍ରଏଲର କୁକୁଡ଼ା, ସେଇଟା ବି ନୁହଁ କିଛି। କିନ୍ତୁ ମୁଁ ଯେତେବେଳେ ଘରେ ଥିଲି, ଆମ ଘରେ ଗାଈ ଥିଲା, ମୋ ମା ବିଧବା ମା ଗାଈ ଥିଲା, ଗାଈ ବୋଉ ଗାଈ ଦୁହୁଁଥିଲା। ବାଡ଼ିରେ ଆମ ଭେଣ୍ଡି ଥିଲା, ଜହ୍ନି ଥିଲା, କାକୁଡ଼ି ଥିଲା, କଖାରୁ ଥିଲା, ବାଡ଼ିଆରେ ପୋଖରୀ ଥିଲା, ବନିଶୀ ପକାଇଲେ ସାଙ୍ଗେ ସାଙ୍ଗେ ମାଛ ପାଉଥିଲି, କୁକୁଡ଼ା ଥିଲା, ଅଣ୍ଡା ଦେଉଥିଲା, ଖାଉଥିଲି। ବାଡ଼ିରେ ସବୁ ହରେକ ରକମର ପରିବା ଥିଲା, ପାଚିଲା କଦଳୀ ଥିଲା, ପିଜୁଳି ଥିଲା, କମଳା ଥିଲା, ସବୁ ଥିଲା। ତେଣୁ ମୁଁ ଖାଉଥିଲି, ଗଛରୁ ଛିଣ୍ଡେଇ ଆଣି ଖାଉଥିଲି। ତୁମର ପୁଅ କେଉଁଠି ବ୍ୟାଗ୍ ଖଣ୍ଡେ ଧରିକି ଯାଇକି କିଣିକିରି ଆଣିଛୁ, ଆହ କି ବଢ଼ିଆ ଆଣି, ଦେଖିଲା ବେଳକୁ ତା ଦେହରେ କେଉଁଠି ଔଷଧ ପଡ଼ୁଛି, କେଉଁଥିରେ ରଙ୍ଗ ଦିଆଯାଇଛି। ଏଥିରେ କ'ଣ ଆମେ ଭଲରେ ଅଛୁ? କି ଭଲରେ ଅଛ ତୁମେ? ପ୍ରକୃତରେ ଆମେ କେବଳ ବର୍ତ୍ତମାନ ଅଭିନୟ କରୁଛୁ ଭଲରେ ଅଛୁ ବୋଲି, ଭଲରେ ନାହୁଁ। ତେଣୁ କେହି କହୁନି ପିଲା ଶିକ୍ଷିତ ହୁଅନ୍ତୁ। ପିଲା ଶିକ୍ଷିତ ହେଲା ଏଇଠି ଯେଉଁ ମାଟି ପାଣି ପବନରେ ଶିକ୍ଷିତ ହେଲା, ଯେଉଁ ବାପା ମାଆଙ୍କ ପାଖରେ ଥାଉ ବା ନଥାଉ, ଯେଉଁ ଦେଶର ପରିବେଶରେ ଶିକ୍ଷିତ ହେଲା, ସେ ଯାଇକିରି ପଇସା ରୋଜଗାର କରିବ ଆମେରିକାରେ, ଆମେରିକାରେ ଘର କରି ରହିବ। କ'ଣ ପାଇଁ ତେବେ ତାକୁ ଶିକ୍ଷିତ କରାଯାଇଛି? ଦେଶ ପଇସା କ'ଣ ପାଇଁ ତା ପାଇଁ ଖର୍ଚ୍ଚ କରିବ? ଏ କଥା ଚିନ୍ତା ବି କରିବା କଥା, ବାପା ମା ବି ଚିନ୍ତା କରିବା କଥା। ଜଣେ ଭଦ୍ରଲୋକ, ବହୁତ ବଡ଼ ଲୋକ, ମୁଁ ତାଙ୍କ ନାଁ କହୁନି, ତାଙ୍କର 6 ପୁଅ, ସମସ୍ତେ ବଡ଼ ବଡ଼ ଲୋକ। ଏଇଠି ଅବଶ୍ୟ ଅଛନ୍ତି, ସେମାନେ ଭୁବନେଶ୍ୱରରେ ରହୁଛନ୍ତି, ପୁରୀରେ ରହୁଛନ୍ତି ବା ଆଉ କେଉଁଠି ରହୁଥିବେ ଏଠି ବା ଗଞ୍ଜାମରେ ରହୁଥିବେ। ସମସ୍ତେ ବହୁତ ବଡ଼ ବଡ଼ ଅଫିସର। କିନ୍ତୁ ଗୋଟିଏ ପୁଅ ତାଙ୍କର ଦୁଷ୍ଟ ଥିଲା, ବାଳୁଙ୍ଗା ଥିଲା। ମୁଁ ଥରେ ଯାଇଥିଲି ପୁରୀରେ, ତାଙ୍କୁ ଭେଟିଲି। ସେ କହିଲେ, ବାବୁରେ, ମୁଁ କୁହେ ଏଇ ଟୋକାଟା ମୋର ବାଳୁଙ୍ଗା ଥିଲା, କିନ୍ତୁ ଶେଷ ଜୀବନରେ ଏଇ ମୋର ସେବା କରୁଛି। କାହିଁ ସିଏ ତାର ଓଏସ୍ ପାଇଲା ଗଲା, ସିଏ ତାର ଡାକ୍ତର ପାଇଲା ଗଲା, ସିଏ ତାର ଜଜ୍ ହେଲା ଗଲା, କେହି ଆସୁନାହାନ୍ତି। ଯେଉଁଟାକୁ ବାଳୁଙ୍ଗା କହୁଥିଲେ, ଶେଷ ଜୀବନରେ ସେଇ ମୋତେ ସାହାଯ୍ୟ କରୁଛି। ମୁଁ ଭାବୁଛି ଏ ପୁଅ ଗୁଡ଼ା ସବୁଯାକ ବାଳୁଙ୍ଗା ହୁଅନ୍ତି କି? କହିଲେ, ନାଇଁ ନାଇଁ, ଆପଣ ସେ କଥା କୁହନ୍ତୁନି, ସମସ୍ତେ ଭଲ ମଣିଷ ହୁଅନ୍ତୁ, ବାଳୁଙ୍ଗା ହେବା କଥା ନୁହେଁ। ଭଲ କେତେ ଲୋକ ପାଠ ପଢ଼ିକିରି କ'ଣ ବାପା ମାଆଙ୍କର ସେବା କରୁନାହାନ୍ତି, ପଚାରୁନାହାନ୍ତି? କିନ୍ତୁ ସେ ପ୍ରକାର ସଂସ୍କାର ଆମେ ଦେବା ଦରକାର। ଯଦି ସମାଜକୁ ବଞ୍ଚେଇ ରଖିବାକୁ ପଡ଼ିବ, ସଂସ୍କୃତିକୁ ବଞ୍ଚେଇ ରଖିବାକୁ ପଡ଼ିବ, ସେ ପ୍ରକାର ସମାଜର ସେ ପିଲାଙ୍କୁ ସେ ପ୍ରକାର ସଂସ୍କାର ଦେବା ଦରକାର, ସେ ପ୍ରକାର ଶିକ୍ଷା ଦେବା ଦରକାର। ପିଲାବେଳୁ ତାଙ୍କୁ ସେତିକି ଗେହ୍ଲା କରିବା ଦରକାର। ବାପା ମାଆଙ୍କର ସମ୍ପର୍କ କ'ଣ, ଭାଇ ଭଉଣୀଙ୍କର ସମ୍ପର୍କ କ'ଣ, ଗାଁ ସହିତ ସମ୍ପର୍କ କ'ଣ, ପଡ଼ିଶା ସହିତ ସମ୍ପର୍କ କ'ଣ, ସ୍କୁଲ ସହିତ ସମ୍ପର୍କ କ'ଣ, ଶିକ୍ଷକଙ୍କ ସହିତ ସମ୍ପର୍କ କ'ଣ, ଏ ପ୍ରକାର ମମତାର ବନ୍ଧନରେ ଯଦି ଛୁଆକୁ ଆମେ ବାନ୍ଧି ନ ପାରିବା, ତେବେ ସେ ତ ଉଡ଼ିକିରି ପଳେଇବ କୁଆଡ଼େ, ବନ୍ଧନ ତୁଟେଇ ଦେଇ ପଳେଇବ, ଆମେ ଚାହିଁଥିବା ଏଠି ଏକା ଏକା ବସିକିରି। ସେଇଥିପାଇଁ ଦେଖିବେ, ଯେହେତୁ ମମତାର ବନ୍ଧନ ନାହିଁ, ବର୍ତ୍ତମାନ ଅଧିକାଂଶ ପିଲା ବାପା ମାଆଙ୍କୁ ପଚାରୁନାହାନ୍ତି, ଘରକୁ ପଚାରୁନାହାନ୍ତି, ବନ୍ଧୁମାନଙ୍କୁ ପଚାରୁନାହାନ୍ତି, ଜାଣିନାହାନ୍ତି ତାଙ୍କର କିଏ, ତାଙ୍କ ଗାଁ ନାଁ। ଭୁବନେଶ୍ୱରରେ ଅଛନ୍ତି ପିଲା, ଜାଣିନାହାନ୍ତି ତାଙ୍କ ଗାଁ ନାଁ କ'ଣ, ଜାଣିନାହାନ୍ତି ତାଙ୍କ ମାମୁଁ ଘର କେଉଁ ଗାଁ, ମାମୁଁ ଘରକୁ ଯାଇନାହାନ୍ତି, ନିଜ ଗାଁକୁ ଯାଇନାହାନ୍ତି। ଇଏ କି କଥା? ଏମିତି ଚଲେ କ'ଣ ଚଳିପାରିବ କେବେ ହେଲେ? ତେଣୁ ସେଥିରେ କର୍ତ୍ତବ୍ୟ ରହୁଛି ବାପା ମାଆଙ୍କର, କର୍ତ୍ତବ୍ୟ ରହୁଛି ଅଭିଭାବକଙ୍କର। ସେ ଅଭିଭାବକ, ସେ ଶିକ୍ଷକ, ଏମାନେ କହିବେ ଯେ ପିଲାଟାକୁ ତାର ଭାବବନ୍ଧନରେ ବାନ୍ଧି ରଖିବା ଉଚିତ। ଅଭାବଟା କ'ଣ କି? ଅଭାବ ଯେଉଁ ଭାବୁଛନ୍ତି ଆପଣ, ଧନ ନାହିଁ ବୋଲି ଅଭାବ ନା। ଅଭାବର ତ ଆକ୍ଷରିକ ଅର୍ଥ ହେଉଛି, ଆଭିଧାନିକ ଅର୍ଥ ହେଉଛି, ଯେଉଁଠି ଭାବ ନାହିଁ ତାହା ହିଁ ଅଭାବ। ତେଣୁ ଭାବ କେଉଁଠି ନାହିଁ? ବାପା ମାଆଙ୍କ ଭିତରେ ଭାବ ନାହିଁ, ବାପା ମା ଆଉ ପିଲାଙ୍କ ଭିତରେ ଭାବ ନାହିଁ, ଜେଜେ ଜେଜେମାଙ୍କ ସହିତ ଭାବ ନାହିଁ, ଘର ସଂସାର ସହିତ ଭାବ ନାହିଁ, କାହା ସହିତ ତ ଭାବ ନାହିଁ। ଓ ଅଭାବୀ ଲୋକ ଗୁଡ଼ାକ ଯେ ସେ ଖାଲି ଟଙ୍କା ରୋଜଗାର କଲେ କ'ଣ ଭାବ ଥାଏ? ତେଣୁ ସେ ଅଭାବରେ ଆଜି ଆସ୍ତେ ଆସ୍ତେ ସମାଜ ସଢ଼ୁଛି। ତେଣୁ ଭାବ ଆମକୁ ଫେରାଇ ଆଣିବାକୁ ପଡ଼ିବ। ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ମମତା, ପରସ୍ପର ଭଲ ପାଇବା, ପରସ୍ପର ଆନ୍ତରିକତା ଦେବା, ପରସ୍ପରକୁ ସାହାଯ୍ୟ କରିବା। ଆଗେ ରୋଷେଇ ହେଉଥିଲେ, ମୋ ଘରେ ଯଦି ଶାଗ ଟିକେ ହେଲା, ମୁଁ ପାଞ୍ଚ ଘରେ ନେଇ ବାଣ୍ଟୁଥିଲି। ଆଜି କେଉଁଠି ସେଇଟା, ସେ କଥା ହେଉଛି? କେଉଁଠି ହେଉନି। ସେ ପଡ଼ିଶାପଣ ନାହିଁ ଆଉ। ତେଣୁ ବର୍ତ୍ତମାନ ପିଲାଙ୍କୁ ସେଇ ସଂସ୍କାର ଦେବାକୁ ପଡ଼ିବ, ଯେଉଁ ସଂସ୍କାରଟା ଆମ ବୁଡ଼ି ବୁଡ଼ି ଯାଉଛି, ସମାଜଟା ଭୁଷୁଡ଼ି ଯାଉଛି। ପିଲାଙ୍କୁ ସେଇ କଥା ଯଦି ନ ଶିଖେଇବା, ଦେଖିବେ ଭବିଷ୍ୟତଟା ଆମର ପୁରାପୁରି ଉଜୁଡ଼ି ଯିବ। ଆମେ ଉଜୁଡ଼ି ଯିବା, ପିଲାଙ୍କର ଭବିଷ୍ୟତ ବି ଉଜୁଡ଼ି ଯିବ।